ବାବୁ ଆମର ଚିକେନ ତରକାରୀ ବଦଳରେ ଚିକେନ ବିରିୟାନୀ କାହିଁକି ଖୋଜୁଥିଲେ, କହୁଛି ଶୁଣ। କାହିଁ କେତେ ଦିନ ହେଇଗଲାଣି, ଆମ ଏଇ ରାଞ୍ଚିଟାରେ ଇଲେକ୍ସନ ଚାଲିଥିଲା ଯେ ରେଜଲ୍ଟ ଆସିବ ଆସିବ ବୋଲି ସମସ୍ତେ ଅପେକ୍ଷା କରିଥିଲେ। ହେଲେ ଯେହେତୁ ଶୁଣିଲେ ଆଜି ରେଜଲ୍ଟ ଆସିବ ବୋଲି, ବାବୁଙ୍କୁ ଆଉ ଆଖିକୁ ନିଦ ନାହିଁ। ନା ନିଜେ ଶୋଉଛନ୍ତି, ନା କାହାକୁ ଶୋଇ ଦଉଛନ୍ତି। କେତେବେଳେ କଣ ନେଇକି ଆସୁଛନ୍ତି, ତାର ବି ଠିକ ଠିକଣା ନାହିଁ। ସେ ସକାଳୁ ସକାଳୁ ଆଜି ଟିଭି ଖୋଲିକି ଦେଖିଲେ ଯେମିତି 12ଟା ସୁଦ୍ଧା ଆଜି ନ୍ୟୁଜ୍ ଆସିଛି। ସେଥିପାଇଁ ହାତରେ ଗୋଟେ ଚିକେନ ଧରିକି ଘରକୁ ଆସିକି ପହଞ୍ଚି ଯାଇଥିଲେ। ଝିଅକୁ ପ୍ରଥମେ କ୍ୟାମେରା ଧରେଇ ଦେଇକି ପିଆଜ, ରସୁଣ, ଅଦାକୁ କଟାକଟିରେ ମୁଁ ଲାଗି ପଡ଼ି ଯାଇଥିଲି। ଆଉ ପିଆଜ କଟାକଟି ସରିଲା ପରେ କିଛି ପିଆଜ କଢ଼େଇରେ ପକେଇକି ତାକୁ ଭୁଞ୍ଜିଥିଲି। ଆଉ ସେ ଭୁଞ୍ଜି ଆସିଲା ପରେ ଚିକେନଟାକୁ ତା ଦେହରେ ପକେଇ ଦେଇଥିଲି। ଆଉ ତାପରେ କିଛି ପିଆଜ, ରସୁଣ, ଅଦା ଆଉ କାଟିକି ତାର ଗୋଟେ ବଢ଼ିଆ ଭାବରେ ପେଷ୍ଟ ବନେଇଥିଲି, ଯେମିତି ଚିକେନଟା କଷି ଆସିଲେ ତା ଦେହରେ ମୁଁ ପକେଇଦେବି ବୋଲିକି। ଆଉ ତାପରେ ଏପଟେ ଦେଖିଲା ବେଳକୁ ପିଆଜଟା ଭାଜି ହେଇ ଆସିଛି। ତାପରେ ଧୋଇକି ରଖିଥିବା ଚିକେନଟାକୁ ତା ଦେହରେ ପକେଇ ଦେଇକି କିଛି ସମୟ ପୁଣି ଭାଜି ଦେଇଥିଲି। ଆଉ ତାପରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଚିକେନ ଦିହରେ ପକେଇକି ଚଲେଇଛି କି ନାଇଁ, ଝିଅ ସିଆଡ଼େ ଦୌଡ଼ି ଦୌଡ଼ି ଆସି କହିଲା, "ମମ୍ମି ଲୋ, ବାପା କହୁଛନ୍ତି ଆଜି ଚିକେନ ବିରିୟାନୀ ଖାଇବେ। ହେଲେ ଯେହେତୁ ମୁଁ ମସଲାଟା ବାଟି ସାରିଛି ଚିକେନ ତରକାରୀ ପାଇଁ, ହେଲେ ଚିକେନ ବିରିୟାନୀ କେମିତି କରିବି?" ଆଉ ଏମିତି ନାହିଁ କି ଆମ ଘରେ ସମସ୍ତେ ଚିକେନ ବିରିୟାନୀ ଖାଇବାକୁ ହିଁ ପସନ୍ଦ କରିବେ। କେହି କେହି ତରକାରୀ ଖାଇବାକୁ ପସନ୍ଦ କରିବେ, ଆଉ କେହି କେହି ଚିକେନ ବିରିୟାନୀ ଖାଇବାକୁ ପସନ୍ଦ କରିବେ। ସେଇଥିପାଇଁ ମୁଁ କହିଲି, କିଛି ଲୋକ ପାଇଁ ଯାଉଛି ଚିକେନ ତରକାରୀ ରାନ୍ଧିଦେବି, ଆଉ କିଛି ପାଇଁ ଚିକେନ ବିରିୟାନୀ ବନେଇଦେବି। ଚିକେନ କଷୁ କଷୁ ଯେବେ ରେଜଲ୍ଟ ଆସିଲା, ମମତା ବାନାର୍ଜୀ ହାରି ଯାଇଛି ବୋଲି, ବାବୁ କହିଲେ, "ତୁରନ୍ତ ମୋ ପାଇଁ ଚିକେନ ବିରିୟାନୀ ବନେଇଦେ।" ତାପରେ କଣ କଲି, ଯେମିତି ମତେ ଆସିଲେ ସେମିତି ମୁଁ ବନେଇଲି। ଚିକେନ କଷାରୁ ଗୋଟେ କଢ଼େଇରେ ଅଧା କାଢି ଦେଇଥିଲି, ଆଉ ରାନ୍ଧିକି ରଖିଥିବା ଭାତଟାକୁ ତା ଦେହରେ ପକେଇ ଦେଇଥିଲି। ଆଉ ତା ଦେହରେ ଲୁଣ ଆଉ ଟିକେ ଆବଶ୍ୟକ ଧନିଆ ପତ୍ର ବି ପକେଇଥିଲି। ତାପରେ ମୋର ବନି ଯାଇଥିଲା ଚିକେନ ବିରିୟାନୀ। ହେଲେ ମୁଁ ନିଜେ ଜାଣିନି ଚିକେନ ବିରିୟାନୀ କେମିତି ବନାନ୍ତି। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରିକି ନିହାତି କହିବେ। ହଁ, ଆପଣମାନେ କେବେ ଏମିତି ଚିକେନ କଷାକୁ ଭାତରେ ପକେଇକି ଖାଇଛନ୍ତି କି ନାହିଁ, ଗୋଟେ ଗୋଟେ କମେଣ୍ଟ